ବିପଦ ପରେ ବିପଦ, ପୁଣି ଧସିଲା ବୈତରଣୀ ନଦୀବନ୍ଧ। ସପ୍ତାହେ ମଧ୍ୟରେ ଦୁଇଥର ନଦୀବନ୍ଧ ଧସିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତବାସୀ। ଜଳ ସମ୍ପଦ ବିଭାଗର ଦାୟିତ୍ୱହୀନତାକୁ ଲୋକେ ଦାୟୀ କରିଥିବା ବେଳେ ବିଭାଗର ଦକ୍ଷତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୂର୍ବରୁ ଦତପୁରରେ ବନ୍ଧ 100 ଫୁଟରୁ ଅଧିକ ଧସିଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଜଳ ସମ୍ପଦ ବିଭାଗ ମଧ୍ୟ ସଜାଗ ହୋଇନାହିଁ। ସେଇଟା ପ୍ରଥମେ ଆମର ଯେଉଁ କାମ ହେଲା ଠିକ୍ସେ କାମ କଲେନି। ଆମର ପ୍ରଥମେ ନଦୀବନ୍ଧ ଆଗ ଯେଉଁ ପୁରୁଣା ବନ୍ଧ ଥିଲା ସେଇଟାକୁ ସେମାନେ ତାଡ଼ି ଦେଲେ, ତାଡ଼ି ଦେଇକି ଟୋଟାଲ ତାଡ଼ି ଦେଇକି କାମ କଲେ, କାମ କଲେ ତା ମାଟି ପକାଇ ଦେଇକି ଆଉ ରୋଲିଂ କଲେ ନାହିଁ। ଯେହେତୁ ରୋଲିଂ କଲେ ନାହିଁ ସେଇଟା ମାଟିଟା ନରମ ରହିଲା, ସେଥିପାଇଁ ଆମର ପୁଣି ଧସିଲା। କ'ଣ ଆମେ କହିବୁ, ଏଇ 7:30-7 ଭିତରେ ଧସିଲା। ବର୍ତ୍ତମାନ ତ ଯେରକମ ସମସ୍ୟା ବଳରାମପୁର ଇଚ୍ଛାପୁର ବା ଏଠି ନୂଆପାଟଣା ଆଉ ଆମର ରହିଲା ଇଟାପଡ଼ା କେଳାଙ୍କ ମଲ୍ଲିପୁର, ଏମାନେ ତ ଆମର ରାତି ପାଇଲେ ଲଘୁଚାପର ସୃଷ୍ଟି ପରିଣାମ ସବୁ ଏଠି ନଦୀର ଭୟାଭୟ ସମସ୍ତଙ୍କର, କିଏ କୁଆଡ଼େ ପିଲା ଛୁଆ ନେଇକି ଯିବେ ତାର ବି ଠିକଣା ନାହିଁ। ନଦୀବନ୍ଧ ନିର୍ମାଣ କାମ ଆରମ୍ଭ ସମୟରୁ ନିମ୍ନମାନର କାମ ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା, କିନ୍ତୁ ଜଳ ସମ୍ପଦ ବିଭାଗ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏବେ ଅଞ୍ଚଳବାସୀଙ୍କ ବିପଦ ବଢ଼ିଥିବା ଚର୍ଚ୍ଚା ହେଉଛି। ବର୍ଷା ଦିନ ପୂର୍ବରୁ ଦୁର୍ବଳ ନଦୀବନ୍ଧ ସୁଦୃଢ଼ କରିବା ସହିତ ମରାମତି କରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଥିଲେ ମଧ୍ୟ ଜଳ ସମ୍ପଦ ବିଭାଗ ଆଖି ବୁଜି ଦେଇଛି। ବିଭାଗୀୟ ଅଧିକାରୀ ଓ ଠିକାଦାର ନିମ୍ନମାନର କାମ କରି ଅର୍ଥ ହରିଲୁଟ୍ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ନଦୀବନ୍ଧ ଧସିଥିବା ଖବର ପାଇ ବିଭାଗ ପକ୍ଷରୁ ମରାମତି କାମ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଶୁକୁଲା ବନ୍ଧ ଥିଲା କିନ୍ତୁ ଭୂସ୍ଫୁଣି ଟାଣି ନେଇଗଲା, ନଈ ବି ଶୁକୁଲା, କିଛି ଅସୁବିଧା ନାହିଁ। ସେଠି ବନ୍ୟା ବାତ୍ୟା ଆସିବ ଆଉ ଗାଁ ଗଣ୍ଡା ରହିଲା ଭଳିଆ କାହିଁ ଚାନ୍ସ ଭଲ ଲାଗୁନି। କିନ୍ତୁ ଚାଷ ଯେମିତି ତ ରହିବନି, ଛାଡ଼ ସେ କଥା ଯାହା ଯେମିତି ହେବ, କିନ୍ତୁ ଗାଁର କୁମିର ପଶିଯିବ ଘରେ ଘରେ ଯାଇ। ଆମ ନୂଆପନ୍ନା ଗାଁ ବଳରାମପୁର ଗାଁ ଆଉ ସେପ ରହିଲା ଭଳିଆ କାହିଁ ଲାଗୁନି। ପଇସା ପ୍ରଶାସନ ନା ଠିକ୍ କାମ ହେଇଥିଲେ କାହିଁକି ନଷ୍ଟ ହେଇଥାନ୍ତା। ଯେଉଁ ଶୁକୁଲାର ପଥର ପକା ହେଲା କିନ୍ତୁ ଉଚ୍ଚା ଖାଲର ପଥର ପକା ହେଲାନି, ଯେଉଁଠି ଗଣ୍ଡ ଅଛି ସେ ଜାଗାକୁ ଛାଡ଼ି ଦିଆହେଲା। ତା'ମାନେ ତାଙ୍କର ଗୋଟେ ପ୍ଲାନିଂ ଅଛି, ଏଇଭଳିଆ କରିନି ଏଇଭଳିଆ ନଷ୍ଟ ଗୋଟେ କରିବା, କଣ୍ଟ୍ରାକ୍ଟ ପଇସା ଖାଇବେ। ଏଇସା ବର୍ତ୍ତମାନ ଜରି ପାଲ ଇଚ୍ଛା ହେଉଛି ବନ୍ଧ ଉପରେ, କ'ଣ ଘର ମଣିଷ ଶୋଇବେ ନା ବସିବେ ତା ଭିତରେ। ଗୋଟେ ସିଜିନ୍ର ଓନ୍ଲି କାମ ହେଇଛି, ଆଉ ଗୋଟେ ସିଜିନ୍ର କାମ ହେଇନି। ଯାହା ଯାହା ବି ଅସୁବିଧା ଅଛି ଲୋକମାନେ ବି କମ୍ପ୍ଲେନ୍ କରୁଛନ୍ତି, ଏଥରରେ ତାକୁ ଯାହା ବି ଅଛି ରିପେୟାର କରାପରେ ହିଁ ତା'ର ଯାହା ବୈଶିଷ୍ଟ୍ୟ ଯାହା ସବୁ ଅଛି କରାହେବ। ଆଉ ଏଇ ଯେଉଁ ପୋଜିସନ୍ରେ ଯାହା ସବୁ ହେଇଛି ଏଇଟା ଆକ୍ଚୁଆଲି ଏଠି ପଠା ଦେଖନ୍ତୁ ଆପଣ, ଅଲରେଡ଼ି ଏଠି ପଠା ଥିଲା, ପଠା ଅଲରେଡ଼ି ଥିଲା, ନଦୀବନ୍ଧ ଖାଲି ଖସିଯାଇନି ସେମିତି ନୁହଁ, ପଠା ଅଲରେଡ଼ି ଥିଲା। ସେ ପଠାଟା ଏଠି କର୍ ପଏଣ୍ଟଟା ଗୋଟେ ଅଛି, ଯେଉଁଟା ଭଲନେରେବୁଲ୍ ପଏଣ୍ଟ ଆମେ କହୁଛୁ, କର୍ ପଏଣ୍ଟ ଅଛି। ସେ କର୍ ପଏଣ୍ଟରେ ସେ ପଠାଟା ତଳୁ ସ୍କାଉରିଂ କରିଯାଇଛି, ତ ଯେହେତୁ ତଳୁ ସ୍କାଉରିଂ କରିଗଲା ନଦୀବନ୍ଧଟା ସେଟେଲ୍ କରିଯାଇଛି ତଳୁ, ତ ତା'ର ଏବେ ପଦକ୍ଷେପ ନିଆ ହେଉଛି। ସାର୍ମାନେ ବି ଆମର ହାୟର ଅଥରିଟିସ୍କୁ ଇନଫର୍ମ କରାହେଇଛି, ସିଏ ଆସୁଛନ୍ତି ସେମିତି, ତାପରେ ଯାହା ସବୁ କରା ମାନେ ଯାହା ଦରକାର କରିବ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଜଳସମ୍ପଦ ବିଭାଗ ଚେତି ନାହିଁ। ଓଲଟି ନିମ୍ନମାନର କାମ କରୁଥିବା ଠିକାଦାରଙ୍କୁ ସୁରକ୍ଷା ଯୋଗାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ଦଶରଥପୁରରୁ କୁଲସାହାନ ୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।